5T ସ୍କୁଲ ରୂପାନ୍ତରଣରେ ମହାଦୁର୍ନୀତି, ଉପର ଚକାଚକ ଭିତର ଫମ୍ପା, କାମ ନ ସରୁଣୁ ଖସିଲା ସିଲିଂ, ପୁରୁଣା କାନ୍ଥ ଉପରେ ରଙ୍ଗ ମାରି ଟଙ୍କା ଚଳୁ, ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଦୁର୍ନୀତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଦେଓଗାଁ ବାଳିକା ଉଚ୍ଚ ବିଦ୍ୟାଳୟ ବିଦ୍ୟାଳୟର ରୂପାନ୍ତରଣ ପାଇଁ 55 ଲକ୍ଷ ଟଙ୍କା ବ୍ୟୟବରାଦରେ କାମ ଆରମ୍ଭ ହୋଇଥିଲା, ମାତ୍ର କାମ ନ ସରୁଣୁ ଅଘଟଣ। ଗୋଟିଏ କ୍ଲାସରୁମ୍ର ସିଲିଂ ସମ୍ପୂର୍ଣ୍ଣ ଭାବେ ତଳକୁ ଖସି ପଡ଼ିଛି, ଯାହାକୁ ନେଇ ସାଧାରଣରେ ଭୟ ଖେଳିଯାଇଛି। ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆମେ କାଲି କ୍ଲାସ୍ କଲା ପରେ ସିଲିଂ ଖସି ପଡ଼ିଛି। ଆମେ ଯେଉଁ ଛୁଟି ହେଇକିନା ଘରକୁ ଗଲାବେଳେ 4:45ରେ ସିଲିଂ ଖସି ପଡ଼ିଛି। ଆମେ ଯଦି କ୍ଲାସ୍ ନେବା ବେଳେ ଯଦି ସିଲିଂ ଖସି ପଡ଼ିଯାଆନ୍ତା ଆମ ଉପରେ କିଛି ବିପଦ ପଡ଼ିଥାନ୍ତା। ଆମ 4:00 ବେଳେ ଛୁଟି ହେଲା, ପିଲାମାନେ ପଳେଇଗଲେ, କିନ୍ତୁ ଇଏ ଘଟଣା 4:45 ପାଖାପାଖି ଘଟିଲା। ତେଣୁ ବହୁତ କଷ୍ଟ ଲାଗିଲା, ଯଦି ସ୍କୁଲ ଆୱାର ହେଇଥାନ୍ତା ବହୁତ ସମସ୍ୟା ସୃଷ୍ଟି ହେଇଥାନ୍ତା। ପୂଜା ପୂର୍ବରୁ ମଧ୍ୟ, ପୂଜା ଭ୍ୟାକେସନ୍ ସମୟରେ ମଧ୍ୟ ସେଇ ଅବସ୍ଥା ହେଇଥିଲା। କ୍ଲାସ୍ 8ର ମଧ୍ୟ ଗଳି ପଡ଼ିଥିଲା, ଆଉ ତାକୁ ମୁଁ ଇନଫର୍ମେସନ୍ ଦେଇଥିଲି। ଦେଲା ପରେ ସେ ଯାହା ସେଟାକୁ ସେ ରିପେୟାର କଲେ, କିନ୍ତୁ ଏଇଟା କେମିତି କାମ ହେଇଥିଲା ଯାହାଦ୍ୱାରା କି ଗଳି ପଡ଼ିଲା। ଆଉ ଗୋଟିଏ ଲମ୍ବା ହଲ୍ ମଧ୍ୟ ଆମର ଅଛି, ତାକୁ ଆମେ ବିଶ୍ୱାସ କରିପାରୁନାହୁଁ। ତେଣୁ ସେଠୁ ଆମେ ଏବେ ଆମର କ୍ଲାସରୁମ୍ ବହୁତ ସର୍ଟ, କ୍ଲାସରୁମ୍ ନାହିଁ। ଆମେ ଗୋଟେ କ୍ଲାସ୍ରେ 2ଟା ଲେଖା କ୍ଲାସ୍ ବସେଇକି ଆମେ କ୍ଲାସ୍ କରିବା ପାଇଁ ଚେଷ୍ଟା କରୁଛୁ। ସ୍କୁଲ ରୂପାନ୍ତରଣରେ ବଡ଼ ଦୁର୍ନୀତି, ପୁରୁଣା କ୍ଲାସରୁମ୍ ଓ ପାଚେରୀରେ ଦିଆଯାଇଛି ରଙ୍ଗ, କୌଣସି ଅଧିକାରୀ କାମ ତଦାରଖ କରୁନଥିବାରୁ ଠିକାଦାର ନିମ୍ନମାନର କାମ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମିସ୍ତ୍ରୀଙ୍କ ଉପରକୁ ଦୋଷ ଠେଲି ଦେଇ କଥାକୁ ଏଡ଼ାଇ ଯାଇଛନ୍ତି ଘସିପୁରା ବିଡିଓ। 5T ସଚିବ ଠିକ୍ ଭାବରେ କାମ ଦେଉଛନ୍ତି, କିନ୍ତୁ ଏଠିକାର ସ୍ଥାନୀୟ କଣ୍ଟ୍ରାକ୍ଟର ଯିଏ, ସେମାନେ କାମର ପିସି ଫିସି ଅଗଡ଼ମଗଡ଼ ଦେଇ ଏସବୁ କାମ ଖରାପ କରି କାମ ଆଜି ଗଳି ପଡ଼ିଛି। ଆଜ୍ଞା, ଛୁଆଙ୍କ ଉପରେ ପଡ଼ିଥାନ୍ତା, ଛୁଆ ବି ମରିଯାଇଥାନ୍ତେ। ତେଣୁକରି ଆମେ ଚାହୁଁଛୁ ଇଏ କାମର ତଦାରଖ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସିଲିଂଟା ଜଷ୍ଟ କାମ ଜଷ୍ଟ ସରିନି, କାମ ଚାଲିଛି, ତା ଭିତରେ ଏଇଟା ଯେଉଁଟା ସେଗୁଡ଼ା ଆଡ଼ଜଷ୍ଟ କରି ଦେଉଥିଲେ ସେ ଯେଉଁ କମନ୍ ରୁମ୍ ନାହିଁ, ସେ କମନ୍ ରୁମ୍ରୁ ସେଇଟା ଖସିଲା। ତେଣୁ ସେ କାମ ଆମର ସରିନଥିଲା ଠିକ୍ସେ, ସେଇଟାକୁ ଏବେ ସେ କମ୍ପ୍ଲିଟ୍ କରିବ। ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ, ଯଦି କୌଣସି ଅଘଟଣ ଘଟେ କିଏ ହେବ ଦାୟୀ? ଅନ୍ୟପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।